ଉପକୂଳରେ ପାନୀୟ ଜଳ ସଙ୍କଟ, ପୋଖରୀ ପାଣି ସାଜିଛି ଭରସା, ପିଇବା ପାଣି ମୁନ୍ଦେ ପାଇଁ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ପୁରୀ ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର। ପଞ୍ଚାୟତରେ ଫେଲ୍ ମାରିଛି ଜଳ ଜୀବନ ମିଶନ। ଜଳ ଯୋଗାଣ ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି ସୋଲାର ପମ୍ପ, ଫଳରେ ଭୂତଳ ଜଳ ଯୋଗାଣ ମଧ୍ୟ ହୋଇପାରୁନାହିଁ। ସେପଟେ ନଳକୂପରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ସେମାନେ ଆଗରୁ ଆସିକି ଯେମିତି ଅସୁବିଧା ଥିଲା, ଆମେ ବି ଏବେ ଆସିକି ଆମେ ବି ସେ ଅସୁବିଧାରେ ଅଛୁ। ସେ ଗଡ଼ିଆ ପାଣି ଆଣିକି ପିଉଛନ୍ତି, ସାରବାର କରୁଛନ୍ତି, ଗାଧୋଉଛନ୍ତି, ସେଇଥିରେ ବାସନ କୋସନ ମାଜୁଛନ୍ତି, ଗାଈ ଗୋରୁ ଗାଧୋଉଛନ୍ତି, ପିଲା ବି ଆମର ପାଠ ପଢ଼ିଲେ ସେଇଥିରେ ବି ମାନେ ଇଏ ପାଣିରେ ଦୂଷିତ ପାଣିରେ ଗାଧୋଇଲେ, ସ୍କୁଲ ଗଲେ, 4 ଦିନ ସ୍କୁଲ ଗଲେ, 8 ଦିନ ସ୍କୁଲ ବନ୍ଦ କଲେ, ଦେହ ମୁଣ୍ଡ ଖରାପ ହେଲା। ପାଣି ଆମେ କେତେଥର କହିଛୁ, ସରପଞ୍ଚକୁ କହିଛି, ଜିଲ୍ଲା ପରିଷଦକୁ କହିଛି, ନୋମିନି କହିଛି, ହଁ କହିଛନ୍ତି ପାଣି ଦେବେ ବୋଲି, କିନ୍ତୁ କହିକିରି ଫଟୋମଟ ଉଠାଉଛନ୍ତି, କେବେ କରୁନାହାନ୍ତି। ତାପରେ ଆମେ ସେଇ ପାଣିରେ ବ୍ୟବହାର କରୁଛୁ, ଗାଧୋଉଛୁ, ସେଇଠି ଗାଈ ଗାଧୋଉଛୁ, ସେଇଠି ପାଣି ପିଉଛୁ, ଆଣିକି ରୋଷେଇ ଘରେ କରୁଛୁ, ଭାତ ଡାଲି ତରକାରୀ ସେଇଥିରେ ସବୁ କରୁଛୁ, ସେଇଥିରେ ଲୁଗାପଟା ସଫା କରୁଛୁ। ଆଉ ଯାହା ଜୀବାଣୁ ଆମ ଶରୀରକୁ ଯିବେ, ରୋଗ ବୈରାଗ, ଝାଡ଼ା ବାନ୍ତି ଅନେକ ହେଉଛି। ଆଉ କେତେ କେବେ ତ ସରକାର ଏକଥା ବୁଝୁନାହାନ୍ତି, ଯଦି ଆପଣ ଆସିଛନ୍ତି ଏକଥା ବୁଝିକିରି ଆମ ଗାଁକୁ ଭଲ ପାଣି ଦେବେ, ତାହେଲେ ଆମେ ଖୁସି ହେବୁ। ଗାଁରେ ପାଣି ପାଇଁ ଏକମାତ୍ର ସାହା ଭରସା ପାଲଟିଛି ପୋଖରୀ। ଗାଧୋଇବାଠାରୁ ଆରମ୍ଭ କରି ବାସନ ମାଜିବା ଓ ପିଇବା ପାଣି ପାଇଁ ଏହାରି ଉପରେ ନିର୍ଭର କରିବାକୁ ପଡ଼ୁଛି, ଫଳରେ ଦୂଷିତ ପାଣି ପିଇ ବିଭିନ୍ନ ସମୟରେ ରୋଗରେ ପଡ଼ୁଛନ୍ତି ଲୋକେ। ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଗ୍ରାମବାସୀ ସମସ୍ତେ ଅସନ୍ତୁଷ୍ଟ ଯେ ଆମେ ଏତେ ବର୍ଷ ଏତେ ସରକାରଙ୍କୁ କହିଲା ପରେ ବି, ଏତେ ଦରଖାସ୍ତ, ଏତେ ଫୋନ୍ କଲା ପରେ ବି କେହି କରୁନାହାନ୍ତି, ସମସ୍ତେ ଖାଲି କହୁଛନ୍ତି, ଲେଖୁଛନ୍ତି, ଯାଉଛନ୍ତି। ତେଣୁ ଆମେ ଦାବି କରୁଛୁ ଗ୍ରାମବାସୀମାନେ ଯେ ଆମକୁ କେମିତି ହେଲେ ଆମର ସମସ୍ତଙ୍କ ଘରେ ବିଶୁଦ୍ଧ ଆଉ ପର୍ଯ୍ୟାପ୍ତ ନିୟମିତ ପାଣି ଆମ ଗାଁରେ ଯୋଗାଇ ଦିଆଯାଉ। ଉନ୍ନତ ହେବା ପାଇଁ ସରକାର ପ୍ରାୟ ଆସୁଛନ୍ତି, ଆସିକରି ଦସ୍ତଖତ ନେଇକି ଯାଉଛନ୍ତି, ମାଇପି ବସିକି ଠିଆ କରୁଛନ୍ତି, ପାଣି ଗରା କାଖ ହୁଅନ୍ତି, ସେ କାହିଁ କିଛି ଆସିବାର ସମ୍ଭାବନା ନାହିଁ। ଯେ ଏମିତି ସେଇ ଗାଡ଼ିଆ ପୋଖରୀରେ ଆମେ ଚଳୁଛୁ, ଯେ ସେଇଥିରେ ପାଣି ଛାଡ଼ୁଛୁ, ସେଇଥିରେ ଗାଧୁଆ ପାଧୁଆ ରୋଷେଇବାସ ଭୋଜି ଭାତ ପାଣି ବି ସେଇଠୁ ଆସୁଛି। ଘର ପାଣି ଗୁଡ଼ାକରେ ଆଇରନ୍ ମିଶା ରହିଥିବା ହେତୁ ରୋଷେଇ ପାଇଁ ଉପଯୋଗୀ ନୁହଁ, ସେଥିପାଇଁ ସେଇ କୋଠ ଗଡ଼ିଆ ପୋଖରୀ ପାଣି ଆମେ ଖାଉଛୁ। ସେଇଥିରେ ଗାଈ ଗୋରୁ ଗାଧୋଉଛନ୍ତି, ସବୁ ଅଲଗା ଅଲଗା ଅନ୍ୟାନ୍ୟ କାର୍ଯ୍ୟ ସେଇଥିରେ ହେଉଛି, ଗାଧୁଆ ପାଧୁଆ ମଜା ଧୁଆ ସବୁ ଚାଲିଛି, ସେଇ ଆସିକି ରୋଷେଇ ହେଉଛି, ସେଆକୁ କ'ଣ କରାଯିବ। ଇଏ ପ୍ରାୟ 70-75 ବର୍ଷର ପୂର୍ବର ଇଏ ସମସ୍ୟା ଏ ଗାଁର, ଇଏ ସମସ୍ୟା ସରକାର ତ ବହୁତ ଆଡ଼େ ବହୁତ କିଛି କରୁଛନ୍ତି, ଆମ ଗାଁ ପ୍ରତି ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମ ଗାଁ ଆମଟାକୁ ଦେଖିକିରି ପାଣି ସପ୍ଲାଇ ଦେଲେ, ଭଲ ପାଣି ଦେଲେ ଆମେ ଖୁସି ହେବୁ ଆଉ କ'ଣ। ପୁରୀ ଜିଲ୍ଲା ପ୍ରଶାସନ ବିଭିନ୍ନ ଗାଁ ବୁଲି ପାନୀୟ ଜଳ ସମସ୍ୟା ଉପରେ ରିପୋର୍ଟ ପ୍ରସ୍ତୁତ କରୁଥିବା ବେଳେ ପିପିଲି ଭଳି ଅଞ୍ଚଳରେ ଏଭଳି ସମସ୍ୟା ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।